ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ଶିରିପୁରରୁ ଜାଗମରା ଗଲାବେଳେ ଏମିତି ଉଡ଼ାଜାହାଜର ଇଞ୍ଜିନ୍ ପରି ଗୋଟେ ଅବାଜ ଆପଣଙ୍କୁ ଶୁଭାଯିବ। ଆଉ ଆଜି ଟିକେ ବର୍ଷା ହେଉଛି, ସଞ୍ଜବେଳ ସମୟ। ମୁଁ ଏଇ ଉଡ଼ାଜାହାଜର ଇଞ୍ଜିନ୍ ଅବାଜ ଶୁଣି ଏଠିକି ଆସିଛି ଦେଖିବା ପାଇଁ, କ'ଣ ଏଠି ସବୁ ଚାଲିଛି, ଘଟଣା କ'ଣ। ଆରେ ବା, ଦେଖୁ ଦେଖୁ ଘଟଣାବଳୀଟି କାଠିରେ କୁକୁଡ଼ା ମାଂସ ପୋଡ଼ା। ସଞ୍ଜବେଳର ଝିପଝିପିଆ ବର୍ଷା ସାଙ୍ଗକୁ ଏଇ ପୋଡ଼ା ଚିକେନ୍, ଓଃ, ଯାହା ଲାଗୁଛି ଆଉ ଆପଣମାନଙ୍କୁ କ'ଣ କହିବି। ତେଣୁ କେବେ ବି ହଉ ଆପଣ ଏଇ ରାସ୍ତାରେ ଯଦି ଯାଉଛନ୍ତି, ଥରେ ତାଙ୍କର ଏଇ କୁକୁଡ଼ା ମାଂସ ପୋଡ଼ା ଆଉ କଲିଜା ଚରା ଏସବୁର ବି ପୋଡ଼ା ଆପଣମାନେ ତାର ଆନନ୍ଦ ନେଇପାରିବେ। ଆଉ ତାଙ୍କର ଏଠି ଆଉ କୌଣସି ସେ ସାଇଡ଼ରେ ଆଉ ଦୋକାନ ନେଇ, କେବଳ ଏଇ ଗୋଟିଏ ଦୋକାନ। ତେଣୁ ଭାରି ସୁବିଧା, ଆପଣମାନେ ଆସି ଏଇ ସୁନ୍ଦର ଖାଦ୍ୟର ମଜା ଥରେ ଉଠେଇକି ଦେଖନ୍ତୁ, ଭାରି ବଢ଼ିଆ ଲାଗିବ। ତାଙ୍କର ସେଠି ଗୋଟେ ବିଲେଇ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏମିତି ପିଆଜ କାଟିକି ତା ସାଙ୍ଗରେ ସେମାନେ ସେ ସର୍ଭ କରୁଛନ୍ତି। ଆଉ ଏଇ ରକମ ସେ ମାଂସ ପୋଡ଼ା, କାଠି ମାଂସ ପୋଡ଼ା ଆପଣମାନଙ୍କୁ ଭାରି ବଢ଼ିଆ ଆନନ୍ଦ ଦେବ। ତେଣୁକରି ସପରିବାର ସହିତ ଥରେ ଯାଆନ୍ତୁ, ଗାଡ଼ିରେ ବସେଇ ଦେବେ, ଏସି ଲଗେଇ ଦେବେ। ଏଇ ହେଉଛି ସେ ବିଲେଇ, ଇଏ ହେଉଛି ତାଙ୍କର ସିମ୍ବଲ। ଏ ସବୁବେଳେ ଆସିବ, ସେ ଦୋକାନରେ ଆସିକିରି ତାଙ୍କର ବସିବ। ଆପଣମାନେ ଗାଡ଼ିରେ ବସିକିରି ଏ ଖାଦ୍ୟର ମଜା ନେଇପାରିବେ। ତେବେ ଏଇ ଲୋକେସନଟା ହେଉଛି ଭୁବନେଶ୍ୱର ଶିରିପୁର ରୋଡ଼, ଯେଉଁଟାକି ଜାଗମରାରେ ଯାଇକି ସରିଛି, ଜାଗମରା ଛକରେ। ସେଇ ରାସ୍ତାରେ ଆପଣ ଗଲାବେଳକୁ ବାଁ ପଟେ ଏଇ ଭାଇଙ୍କର ଏଇ ଷ୍ଟଲ୍ଟି ପାଇବେ। ତେବେ ବନ୍ଧୁଗଣ, ପୋଡ଼ା କୁକୁଡ଼ା ମାଂସ ତ ଭୁବନେଶ୍ୱରର ବହୁତ ଜାଗାରେ ମିଳୁଛି, କିନ୍ତୁ ଏଇ ଭାଇଙ୍କ ପାଖରେ ଥରେ ଖାଇକି ଦେଖନ୍ତୁ, ୟାର ମଜା ଆଉ ୟାର ଟେଷ୍ଟ କେମିତି ଲାଗୁଛି। ଆପଣମାନେ ଦୟାକରି ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଟିକେ ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।